ଦାଦନ ଖଟିବାକୁ ଯାଇ ଡଙ୍ଗରିଆ ନାବାଳିକାଙ୍କ ମୃତ୍ୟୁ। ରାୟଗଡ଼ା ଖଜୁରୀ ଗାଁର ଡଙ୍ଗରିଆ ନାବାଳିକାଙ୍କ ମୃତ୍ୟୁ। କେରଳକୁ ଦାଦନ ଖଟିବାକୁ ଯାଇଥିଲେ 17 ବର୍ଷର ବାଳିକା। ପେଟର ଭୋକ, ଅଭାବ ଅନଟନ ଦାଦନର ବାଟ ଖୋଲିଥିଲା ଆଉ ସେହି ଦାଦନ ଏବେ ଆଣିଦେଲା ଦାରୁଣ ଦୁଃଖ। କିନ୍ତୁ ଏଥର ଦାଦନର କଷାଘାତରେ ମୃତ୍ୟୁ ଘଟିଛି ଖଜୁରୀ ଗାଁର ବିରଳ ପ୍ରଜାତିର ଜଣେ ଡଙ୍ଗରିଆ ନାବାଳିକାର। ପେଟର ତୃଷ୍ଣା ମେଣ୍ଟାଇବା ପାଇଁ କେରଳ ରାଜ୍ୟର ଅଟନି ଗାଁରେ ଖଟି ଖଟି ମୃତ୍ୟୁବରଣ କରିଛି 17 ବର୍ଷର ଏହି ନାବାଳିକା। ସରକାରୀ ଚାକିରି ଛାଡ଼ିବା ପୂର୍ବରୁ ସରକାରଙ୍କ ଅର୍ଥରେ ପୂର୍ବତନ 5ଟି ସଚିବ ବୁଲିବାକୁ ଯାଇଥିଲେ ଏହି ଗାଁକୁ। ଓପିଏଲ୍ପି ଓ ଡିକେଡିଏର କର୍ମଚାରୀ ଓ ଅଧିକାରୀମାନେ ବିକାଶର ମିଛ ଚିତ୍ର ଦେଖାଇଥିଲେ। ପ୍ରାୟୋଜିତ ବିକାଶର ଚିତ୍ର ଦେଖି ସାବାସୀ ମଧ୍ୟ ଦେଇଥିଲେ ପାଣ୍ଡିଆନ। ନିୟମଗିରି ପାଦଦେଶର ପ୍ରଥମ ଗାଁ ହେଉଛି ଖଜୁରୀ। କୋଟି କୋଟି ଟଙ୍କାର ଓପିଏଲ୍ପି ପ୍ରକଳ୍ପ ସରିବାର କିଛିଟା ମାସ ପରେ ଗାଁର ବିକଳ ଚିତ୍ର। ପାଣ୍ଡିଆନ ବୁଲି ଆସିବା ଗୋଟିଏ ଗାଁକୁ, 17 ଜଣ ଦାଦନରେ। ଭୋକର ତୃଷ୍ଣା ମେଣ୍ଟାଇବା ପାଇଁ ଯୁବକ ଯୁବତୀ ଏବେ ଦାଦନ ମୁହାଁ। ଉପାର୍ଜନ ପାଇଁ ନାବାଳିକା ମଧ୍ୟ ଏବେ ଦକ୍ଷିଣ ଭାରତରେ। ଡଙ୍ଗରିଆ ଯୁବତୀଙ୍କ ମୃତଦେହ ତ୍ରିଶୂର ମେଡିକାଲ କଲେଜରେ ନିଜ ଆତ୍ମୀୟ ପରିଜନକୁ ଅପେକ୍ଷା କରିଛି ନିଜ ଭିଟାମାଟିକୁ। ଆଉ ପରିବାର ଲୋକେ ନିଜ ଝିଅର ଶବ ଗାଁ ମାଟିକୁ ଫେରାଇ ଆଣିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ନିୟମଗିରିରେ ଅଭାବ ଅନଟନ ଖୁନ୍ଦି ହୋଇ ରହିଛି। ଘରେ ଘରେ ଭୋକ ବସା ବାନ୍ଧିଛି। ଏନେଇ ବଡ଼ ଖବରରେ, ଗୋଟିଏ ଟିମ୍ ନଭେମ୍ବର 3 ତାରିଖରେ ନିୟମଗିରି ପାହାଡ଼ ଉପତ୍ୟକା ବୁଲି ଆସିବା ପରେ ଖବର ପ୍ରସାର କରିଥିଲା। କିନ୍ତୁ ପ୍ରଶାସନ ଚେତିଲା ନାହିଁ କି ହେଜିଲା ନାହିଁ। ପରିଣାମ ସ୍ୱରୂପ ଯାହାକି ଡଙ୍ଗରିଆ ନାବାଳିକାର ମୃତ୍ୟୁ ଘଟିଛି। ଗତ ଏକ ସପ୍ତାହ ତଳେ ବହୁ ଯୁବକ ଯୁବତୀ ଏବଂ ନାବାଳିକା ଦଲାଲ ମାଧ୍ୟମରେ ଭିଟାମାଟି ଛାଡ଼ିଥିଲେ। ସେମାନଙ୍କ ମଧ୍ୟରେ ନିୟମଗିରି ପାଦଦେଶର ପ୍ରଥମ ଗାଁ ଖଜୁରୀ ଗାଁର ପ୍ରାୟ 5000 ଯୁବକ ଯୁବତୀଙ୍କ ଭିତରେ ଏହି ଯୁବତୀ ମଧ୍ୟ ଦାଦନ ଖଟିବାକୁ ଯାଇଥିଲେ। ଆଉ ବାହାର ଦୁନିଆ କ'ଣ କିଛି ଜାଣିନଥିଲେ। ଏହି ଝିଅ ଯିବାର କିଛିଟା ଦିନ ପରେ, ଅର୍ଥାତ୍ 19 ତାରିଖ ରାତିରେ ତାଙ୍କର ମୃତ୍ୟୁ ହୋଇଛି। ସବୁଠାରୁ ବିଡ଼ମ୍ବନାର କଥା, ଡିକେଡିଏ ଯୋଜନା ଅଧୀନରେ ସରକାରଙ୍କ ଓପିଏଲ୍ପି ଯୋଜନାରେ ସବୁଠାରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା ଗାଁର ନାମ ହେଉଛି ଖଜୁରୀ। ବିଗତ ଦିନମାନଙ୍କରେ ପୂର୍ବ ସରକାରଙ୍କ ଅମଳରେ ଭିକେ ପାଣ୍ଡିଆନ ଯାଇ ଏ ଗାଁକୁ ବୁଲି ଆସି ସାବାସୀ ଦେଇଥିଲେ। କିନ୍ତୁ ଏହି ଗାଁରୁ ପ୍ରାୟ 10 ଜଣ ଏବେ କେରଳ, ଆନ୍ଧ୍ରପ୍ରଦେଶରେ ଦାଦନ ଖଟୁଛନ୍ତି। ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିବା ପାଇଁ ଖବର ପ୍ରସାରଣ କରି ଚେତାଇବା ପାଇଁ ଖୁବ୍ ପ୍ରୟାସ କରାଯାଇଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ଶ୍ରମ ବିଭାଗ ନିଜ କୃତ କର୍ତ୍ତବ୍ୟ ତୁଲାଇବାରେ ବିଫଳ ହୋଇଥିଲା। ପରିଣାମ ସ୍ୱରୂପ ନିୟମଗିରିରୁ ଏଭଳି ଦାରୁଣ ଦୁଃଖ ଦେଖିବାକୁ ମିଳିଛି। ପରିବାର ଲୋକେ ଏବେ ଶ୍ରମ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ନିଜ ନାବାଳିକା ଝିଅର ମୃତଦେହକୁ ଫେରାଇ ଆଣିବା ପାଇଁ ଲିଖିତ ରୂପେ ଦେଇଛନ୍ତି। ଆଉ ମୃତଦେହକୁ ଆଣିବା ପାଇଁ ଉଦ୍ୟମ ଚାଲିଥିବା ବିଭାଗୀୟ ସୂତ୍ରରୁ ସୂଚନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରଶ୍ମିରଞ୍ଜନ ଦୋରା ରହିଛନ୍ତି। ରଶ୍ମିରଞ୍ଜନ, ଇଏ ଅଭାବନୀୟ ଚିତ୍ର ରାୟଗଡ଼ା ଜିଲ୍ଲାରୁ ପୁଣି ଥରେ ସାମ୍ନାକୁ ଆସୁଛି। ପୂର୍ବରୁ ଦାଦନ ଖଟିବାକୁ ଯାଇ ଶବ ହୋଇ ଫେରିଥିବା ଖବର ତ ଅନେକ ରହିଛି ଭିନ୍ନ ଜିଲ୍ଲାରୁ, କିନ୍ତୁ ରାୟଗଡ଼ା ଜିଲ୍ଲାରେ ଇଏ ଅଭାବନୀୟ ଚିତ୍ର। ଜଣେ ନାବାଳିକା କିଭଳି ଦାଦନ ଖଟିବାକୁ ଯାଇଛି ଏବଂ କିଛି ଟଙ୍କା ଆଣିବା ଆଶାରେ ଖୋଦ୍ ତାର ଶବ ମଧ୍ୟ ଆସିପାରୁନାହିଁ। ଇଏ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ କିଭଳି ତତ୍ପରତା ରହିଛି ଶବ ଫେରାଇ ଆଣିବା ପାଇଁ ଏବଂ ପରିବାର ଲୋକଙ୍କର ଅଭିଯୋଗ କ'ଣ ଆସୁଛି? ଶୁଭସ୍ମିତା, ଆପଣ ଯାହା କହୁଥିଲେ, ଗୋଟେ ଅଭାବନୀୟ ଘଟଣା କହିଲେ ଅତ୍ୟୁକ୍ତି ହବ ନାହିଁ। ଯାହାକି ଗୋଟେ ନିୟମଗିରି ପାହାଡରେ ଗୋଟେ ଏଭଳି ଘଟଣା ଦେଖିବାକୁ ମିଳିଛି। ଦାଦନ ଖଟିବାକୁ ଯାଇଥିବା ନାବାଳିକା, ତାର ମୃତ୍ୟୁ ଘଟିଛି। ସେ ଅଳ୍ପ 7ରୁ 8 ଦିନ, 10 ଦିନ ତଳେ ସେ ଯାଇଥିଲେ, ନିୟମଗିରି ଛାଡିଥିଲେ। ସେଇଠି ସେ ଯୋଉ ଦାଦନ ଖଟିବାକୁ ଯାଇଥିଲେ, ସେ କୌଣସି ଅସ୍ୱାଭାବିକ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଛି। ଆଉ ତାଙ୍କର ଶବ ଫେରେଇ ଆଣିବାକୁ ବର୍ତ୍ତମାନ ଉଦ୍ୟମ ଚାଲିଛି, ଯାହାକି ତାଙ୍କ ଭିଟା ମାଟିରେ ଶବ ସତ୍କାର କରାଯିବ। ଏଇଟା ହେଇଛି ଘଟଣା। କିନ୍ତୁ ଏ ବିଷୟରେ ଯଦି ଆମେ ଟିକେ ପୁଙ୍ଖାନୁପୁଙ୍ଖ ଉପରେ ଆଲୋଚନା କରିବା, ଓଡିଶାବାସୀ ଜାଣିବା ଦରକାର, ସରକାର ଜାଣିବା ଦରକାର, ପ୍ରଶାସନ ଜାଣିବା ଦରକାର। ଏଇ ଘଟଣା ଏଭଳି ଗୋଟିଏ ଘଟିବ ବୋଲି ଗତ ନଭେମ୍ବର 13 ତାରିଖରେ ବଡ ଖବର ପକ୍ଷରୁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ, ଭୋକ ଛଡେଇ ନେଉଛି ଭିଟା ମାଟି, ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଏଟାକୁ ପରିବେଷଣ କରାଯାଇଥିଲା। ସରକାର ଆଉ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିବାକୁ ଚେଷ୍ଟା କରିଥିଲା। ନୂତନ ରୂପେ ସରକାର ଆସିଛନ୍ତି ସତ କଥା। ବିଗତ ଦିନରେ କଣ କଣ ସବୁ ଘଟିଛି, ସେଇଟାକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରାଯାଇଥିଲା। ପୁଙ୍ଖାନୁପୁଙ୍ଖ ରୂପେ ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ଏହାକୁ ଉପସ୍ଥାପନା କରାଯାଇଥିଲା ଯେ ନିୟମଗିରିରେ ଆଗାମୀ ଦିନରେ ଏଭଳି ଗୋଟିଏ ପରିସ୍ଥିତି ଉପୁଜିବାକୁ ଯାଉଛି, ଯାହାକୁ ହେ ପ୍ରଶାସନ, ତମେ ଏଟାକୁ ରୋକିବାକୁ ଚେଷ୍ଟା କର। ଦାଦନ ଖଟିବାକୁ ଯୋଉ ନାବାଳିକା ମାନେ ଯାଉଛନ୍ତି, ନାବାଳକ ମାନେ ଯାଉଛନ୍ତି, ତାଙ୍କୁ ଫେରେଇ ଆଣିବାକୁ ଉଦ୍ୟମ କର। ଏଇ କଥା କାହିଁକି ଗୁହାରି କରାଯାଇଥିଲା, ଏ କଥା କାହିଁକି କୁହାଯାଇଥିଲା, ତାହା ମଧ୍ୟ ଆମେ ତର୍ଜମା କରିବାର ଅଛି। ଅର୍ଥାତ୍ 2017 ମସିହାରୁ ଯଦି ଆମେ କ୍ରମାଗତ ରୂପେ ଦେଖିବା, ନିୟମଗିରି ପାହାଡର ଗୋଟିଏ ପ୍ରାନ୍ତ ଯୋଉଟା କି ଚାଟିକଣା ଅଞ୍ଚଳରେ ଏଇଭଳି ଘଟଣା ଘଟିଛି। ଚାଟିକଣା ଅଞ୍ଚଳର ଖଜୁରୀ ଗ୍ରାମରେ ଯୋଉ ଏଇ ଘଟଣା ଘଟିଛି, ଏହି ଗ୍ରାମ ମାନଙ୍କରେ ପ୍ରାୟ 62ଟି ଗ୍ରାମରେ ବିକାଶ କରିବା ପାଇଁ, ଲୋକଙ୍କର ସଶକ୍ତିକରଣ କରିବା ପାଇଁ, ମହିଳା ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ଲୋକଙ୍କୁ ନିଜର ଆର୍ଥିକ ମେରୁଦଣ୍ଡ ସୁଦୃଢ କରିବା ପାଇଁ ପ୍ରାୟ 66 କୋଟି ଟଙ୍କା ଓପେଲିପି ମାଧ୍ୟମରେ ଖର୍ଚ୍ଚ କରାଯାଇଛି। ଡିକେଡିଏ ଅଧୀନରେ ଓପେଲିପି ମାଧ୍ୟମରେ ଖର୍ଚ୍ଚ କରାଯାଇଛି। ଏଇ ଟଙ୍କା ରାଜ୍ୟ ସରକାରଙ୍କର ନଥିଲା, କେନ୍ଦ୍ର ସରକାରଙ୍କର ଥିଲା। ଏଇ କେନ୍ଦ୍ର ସରକାର ଏଇ ଟଙ୍କାକୁ 2% ଋଣରେ ଆଣି ଏଭଳି ଯୋଉ ପଛୁଆ ବର୍ଗ ଆଦିବାସୀ ମାନେ ଅଛନ୍ତି, ସେମାନଙ୍କ ଉପରେ ଖର୍ଚ୍ଚ କରିବାକୁ ଯୋଉ ଯୋଜନା ଥିଲା, ତାହା ସମ୍ପୂର୍ଣ୍ଣ ରୂପେ ଭଣ୍ଡୁର ହୋଇଥିବାରୁ ଓପେଲିପି କାର୍ଯ୍ୟକ୍ରମ ସରିବାର 2 ମାସ ପରେ ଏଭଳି ପରିସ୍ଥିତି ଆସିଛି, ନିୟମଗିରି ଛାଡିଛନ୍ତି ଡଙ୍ଗରିଆ କନ୍ଧ ରଶ୍ମିରଞ୍ଜନ, ଇଏ ସମ୍ପ୍ରଦାୟର। ନିୟମଗିରିରେ କିଭଳି ଭାବରେ ଚିତ୍ର ରହିଛି, ତାହା ତ କାହାକୁ ଅଛପା ନାହିଁ। ବଡ଼ ଖବରରେ ବାରମ୍ବାର ଏନେଇ ଖବର ପ୍ରସାରଣ କରିଛୁ ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ଜିଲ୍ଲା ପ୍ରଶାସନ ସେଇଭଳି ଭାବରେ ଏବେ ବି ଶୋଇ ରହିଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ଆସୁଛି କି? କାହିଁକି ନା ଘଟଣା ଗତ କାଲିଠୁ ନଜରକୁ ଆସିଲେଣି। ଆପଣ ଯୋଉଟା କହିଲେ, ୟା ଉପରେ ମଧ୍ୟ ତର୍ଜମା କରିବାର ଅଛି। ଜିଲ୍ଲା ପ୍ରଶାସନ ବିଫଳରୁ ଗୋଟିଏ ଝିଅ ନାବାଳିକା, ଯିଏକି ଯାଇଥିଲା ଦାଦନ ଖଟିବାକୁ, ତାର ମୃତ୍ୟୁ ଘଟିଛି କେରଳର ତ୍ରିଶୂର ଜିଲ୍ଲାର ଗୋଟିଏ ଗାଁରେ। ସେଠି ସେ ଟାଇଲ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲେ। କିନ୍ତୁ ଗତକାଲି ଯେତେବେଳେ ପରିବାର ଲୋକ ଏଇ ଘଟଣା ଜାଣିଲେ, ସେଠାର କିଛି ସ୍ୱେଚ୍ଛାସେବୀ ଜିତୁ ଜାକାସିକା ଭଳି ଲୋକ ତାଙ୍କ ପରିବାରକୁ ଆଣି ଲେବର ଅଫିସରେ, ଶ୍ରମ ବିଭାଗ କାର୍ଯ୍ୟାଳୟରେ ତାର ଶବକୁ ଫେରେଇ ଆଣିବା ପାଇଁ ଚେଷ୍ଟା ଲିଖିତ ରୂପେ ଦେଲେ। ପ୍ରଶାସନ ଏଇଟାକୁ ନେଇକି ମଧ୍ୟ ବାହା ବାହା ସାଉଁଟିବାକୁ ଚେଷ୍ଟା କରିଛି। ଗତକାଲି ଜିଲ୍ଲା ପ୍ରଶାସନର ଯୋଉ ତୁଣ୍ଡ ହୋଇ କହିଥାନ୍ତି ସବୁବେଳେ I&PR ବିଭାଗର ଡିଆଇପିଆର ବିଭାଗ, ସୂଚନା ଓ ଲୋକ ସମ୍ପର୍କ ବିଭାଗ, ସେ କାଲି ଗୋଟେ ବିଳମ୍ବିତ ରାତିରେ ଗୋଟେ ପ୍ରେସ ନୋଟ ଦେଇଛନ୍ତି ଯେ ମୃତ୍ୟୁ ପରେ ସେ ଶବକୁ ଫେରେଇ ଆଣିବା ପାଇଁ ଗୋଟେ ଉଦ୍ୟମ ଚାଲିଛି, କିଏ କେତେ ଟଙ୍କା ଦଉଛି ଶବକୁ ଫେରେଇ ଆଣିବା ପାଇଁ ଗୋଟେ ଉଦ୍ୟମ ଚାଲିଛି। ଏହା ହଉଛି ଜିଲ୍ଲା ପ୍ରଶାସନର ଗୋଟିଏ ଦୋମୁହାଁ ନୀତି। ଦାଦନକୁ ରୋକି ପାରିଲା ନାହିଁ, କିନ୍ତୁ ପ୍ରଶାସନ ତାର ଶବକୁ ଫେରେଇ ଆଣିବା କଥା ଗଣମାଧ୍ୟମରେ ପ୍ରଚାର ଆଉ ପ୍ରସାର କରିବାକୁ ଉଦ୍ୟମ କରିଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯଦି ଏଭଳି ସ୍ଥିତି ରହେ, ନିୟମଗିରିଟା ଦିନେ ଭାଙ୍ଗିଯିବ ଆଉ ନିହାତି। ସେଠି ପ୍ରଚାର ପ୍ରସାର ବଦଳରେ ଯଦି ଅଞ୍ଚଳରେ କିଭଳି ଦାଦନ ଦୁଃଖ ଦୂର କରି ହେବ, ସେ ଦିଗରେ ଜିଲ୍ଲା ପ୍ରଶାସନ ଯାହା କାଗଜ ପତ୍ରରେ ଦର୍ଶାଉଛି ଯେ ଏତେ ପରିମାଣର ଉନ୍ନତି ହୋଇଛି, ଏଭଳି ଭାବରେ ସେମାନଙ୍କ ଜୀବନଶୈଳୀରେ ପରିବର୍ତ୍ତନ କରିବାରେ ସରକାର ସଫଳ ହେଉଛନ୍ତି କଥା କୁହାଯାଉଛି, ସେ ସବୁ ଯଦି ପ୍ରକୃତରେ କାଗଜ କଲମରେ ସୀମିତ ନ ରହି ସ୍ଥିତି ଅଞ୍ଚଳକୁ ଯାଇ ଯଦି ପରୀକ୍ଷା କରାଯିବ ଏବଂ ତାର ସଠିକ ଭାବରେ ରୂପାୟନ କରାଯିବ, ନିଶ୍ଚିତ ଭାବରେ ଏମାନଙ୍କର ଦୁଃଖ ଦୂର ହୋଇପାରିବ। ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯିବେ ନାହିଁ। ଏଠି ଜିଲ୍ଲା ପ୍ରଶାସନର ବାହାବାହା ପଣିଆ ବା ଯେଉଁ ଗୋଟିଏ ଚିତ୍ର ଦେଖାଇ ଯେ ସିଧାସଳଖ ଭାବରେ ଆମେ ଗୋଟିଏ ଶବ ଉଦ୍ଧାର କରି ଆଣିବାରେ ସଫଳ ହେଇଛୁ, ଏଇ ଯେଉଁ ଗୋଟିଏ ଧାଡ଼ି ଲେଖି ବାହାବା ନେବା ପାଇଁ ଜିଲ୍ଲା ପ୍ରଶାସନ ଚାହୁଁଛି, ତାହା ତୁରନ୍ତ ବନ୍ଦ କରି ଦାଦନ ଖଟିବା ପାଇଁ ଯାଉଥିବା ଲୋକମାନଙ୍କୁ କିଭଳି ସଚେତନ କରାଯିବ, ସେମାନଙ୍କୁ ବିଭିନ୍ନ କର୍ମ ନିଯୁକ୍ତି ଦିଆଯିବ, ସେ ଦିଗରେ ଅଧିକ ଆଗେଇବାର ଆବଶ୍ୟକତା ରହିଛି। ଠିକ କଥା ଶୁଭସ୍ମିତା। ଆମେ ଯଦି ଯେହେତୁ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟୁଛେ, ଟଙ୍କା 66 କୋଟି ଟଙ୍କାର ଯୋଉ ଗୋଟେ ପ୍ରାକ୍ ହିସାବ, ପ୍ରାୟତଃ 66 କୋଟି ଟଙ୍କାର ଗୋଟେ ହିସାବ ମିଳୁଛି, ଯଦି ଆମେ ସେଇ ଜିନିଷକୁ ଚିନ୍ତା କରୁଛେ, ତେବେ ଏଭଳି ସ୍ଥିତି କାହିଁକି, ତାକୁ ଯଦି ଆଲୋଚନା କରିବା, ଆମେ ଯୋଉ ଡିକେଡିଏ ଚାଟିକଣା ଅଧୀନରେ ଯୋଉ ଓପେଲିପି ଟଙ୍କା ଖର୍ଚ୍ଚ ହେଇଛି ନିୟମଗିରି ପାହାଡର 66ଟା ପ୍ରାୟ ଗାଁରେ, ସେ ଯୋଉ 66ଟା ଗାଁକୁ ଯିବା ପୂର୍ବରୁ ପ୍ରଥମ ଗାଁ ଯୋଉ ଅଛି ଖଜୁରୀ, ସେଇ ଗାଁରେ ବିକାଶର କଥା କୁହାହେଇଛି। ଆମର ପୂର୍ବତନ ଯିଏ ବର୍ତ୍ତମାନ ରାଜନୀତି କରୁଛନ୍ତି, ଯିଏ ଆଇଏଏସ୍ ଥିଲେ, ଆମର ବିଜୁ ଜନତା ଦଳର ପ୍ରମୁଖ ଥିଲେ, ଯେତେବେଳେ ସରକାରଙ୍କ ଥିଲେ, ସରକାରୀ ବ୍ୟବସ୍ଥାରେ ଥିଲେ, ସେ ସବୁ ଶାସନ ବୁଝୁଥିଲେ, ପାଣ୍ଡିଆନ ସେ ଗାଁକୁ ଯାଇଥିଲେ, ସେଠିର ବିକାଶର ବାର୍ତ୍ତା ଦେଇଥିଲେ, ସେଠି ପହଞ୍ଚିଥିଲେ, ସେଠି ରଙ୍ଗ ବେରଙ୍ଗ ପୋଷାକରେ ସଜ୍ଜିତ ହୋଇଥିବା ଡଙ୍ଗରିଆ କନ୍ଧଙ୍କ ସହ ଆଲୋଚନା କରି ଗୋଟେ ଆଭାସ ଦେଇଥିଲେ, ଗୋଟେ କଥା କହିଥିଲେ ଯେ ଏଠି ବିକାଶ ହୋଇଯାଇଛି। କିନ୍ତୁ ନିହାତି ବିକାଶ କେତେ ବର୍ତ୍ତମାନ ମାତ୍ରାରେ ସ୍ଥିତି ପ୍ରକୃତରେ ଗମ୍ଭୀର। ହୋଇଛି, ତାହାର ନଜିର ବର୍ତ୍ତମାନ ସାମ୍ନାକୁ ଆସୁଛି।